ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନୟାଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆହୁରି 100 ଶଯ୍ୟା ବୃଦ୍ଧି କରାଯାଇଛି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲା ଆଗକୁ ଯିବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୟାଗଡ଼ ଜିଲ୍ଲା ତରଫରୁ ଆମେ ବିଶେଷ କରି ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ବାସିନ୍ଦାମାନେ ଓ ଆଖପାଖ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଜଣାଇଲୁ ଏବଂ ନୟାଗଡ଼ ଜିଲ୍ଲା ପ୍ରତି ତାଙ୍କର ଯେଉଁ ଅବଦାନ, ସେଇଥିପାଇଁ ଆମେ ସମସ୍ତେ ଆନନ୍ଦିତ ଏବଂ ତାଙ୍କ ପାଖରେ କୃତଜ୍ଞ।